ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ମୋର ମୋଟିଭେସନ୍ ଚ୍ୟାନେଲ୍ ମୋଟିଭେସନ୍ ସ୍ପିରିଟ୍କୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ବନ୍ଧୁମାନେ, how to stay busy, କିପରି ବ୍ୟସ୍ତ ରହିବେ, କିପରି ନିଜକୁ ଗୋଟେ କାର୍ଯ୍ୟରେ ନିୟୋଜିତ କରିବେ, କିପରି ସବୁବେଳେ ଗୋଟେ କାର୍ଯ୍ୟରେ ବ୍ୟସ୍ତ ରହିବେ, ସେଇ ବିଷୟରେ ମୁଁ ଆଜି କହିବି। ଏବଂ ବ୍ୟସ୍ତ ରହିବା ଫଳରେ ମୋ ମାଇଣ୍ଡଟା ସବୁବେଳେ ପଜିଟିଭ୍ ରହିଥାଏ। ଏବଂ ସେଇ ବ୍ୟସ୍ତ ବହୁଳ ଜୀବନରେ କିପରି ଆମେ ବ୍ୟସ୍ତ ରହିବା ଗୋଟେ କାର୍ଯ୍ୟରେ, କିପରି ଆମେ ଗୋଟେ କାର୍ଯ୍ୟରେ ଡିପ୍ଲି ବିଜି ରହିବା, ଯାହାଦ୍ୱାରା କି ଆମକୁ କ'ଣ ଲାଭ ହୋଇଥାଏ, ସେଇଟା କହିବି। ଆମେମାନେ ପ୍ରତ୍ୟେକ ଦିନ କିଛି ନା କିଛି କାର୍ଯ୍ୟ କରୁଛେ, କିନ୍ତୁ ଆମକୁ ସାଟିସ୍ଫାଏ ଲାଗୁନି। କାହିଁକି ନା ଆମେ ସେହି କାର୍ଯ୍ୟ ସହ ନିଜକୁ ଆକ୍ୱେଣ୍ଟେଡ଼, ନିଜକୁ ବାନ୍ଧି ଦେଉନି। ସୋ ନିଜକୁ କିପରି ବ୍ୟସ୍ତ ରଖିବେ, କିପରି ନିଜକୁ ବିଜି ରଖିବେ, ସେଇ ବିଷୟରେ କହିବି। ସାଙ୍ଗମାନେ, ନିଜକୁ ସବୁବେଳେ ବ୍ୟସ୍ତ ରଖ। ପ୍ରତିଦିନ କିଛି ନା କିଛି ଭଲ କାମରେ ନିଜକୁ ବ୍ୟସ୍ତ ରଖ, ନିଜକୁ ନିୟୋଜିତ କର। ପ୍ରତ୍ୟେକ ଦିନ କିଛି ନିରୀକ୍ଷଣ କର, କିଛି ପରୀକ୍ଷଣ କର, କିଛି ରିସର୍ଚ୍ଚ କର, କିଛି ମାଇଣ୍ଡକୁ ଥିଙ୍କିଂ ପ୍ରୋସେସ୍, ମାଇଣ୍ଡକୁ ଡେଭଲପମେଣ୍ଟ କର ଏବଂ ଗମ୍ଭୀର ଗଭୀର ଚିନ୍ତା କର। Deep thought, deep thinking process convert into great work. So ପ୍ରତିଦିନ ବା ପ୍ରତ୍ୟେକ ଦିନ ଆମେ ଯୋଗ, ମେଡ଼ିଟେସନ୍ କରିବା ନିହାତି ଦରକାର ଏବଂ ତା ସହିତ ମର୍ଣ୍ଣିଂ ୱାକ୍ କରିବା ଦରକାର, ଯାହାଦ୍ୱାରା କି ଆମର ମନ ପ୍ରଫୁଲ୍ଲିତ ହେବ ଏବଂ ପିସ୍ ରହିବ ଏବଂ କାର୍ଯ୍ୟରେ ଯେଉଁ କାର୍ଯ୍ୟ କଲେ ବି ଆମକୁ କାର୍ଯ୍ୟ କରିବା ପାଇଁ ଉତ୍ସାହ ମିଳିବ, ଶକ୍ତି ମିଳିବ। ଏବଂ ପ୍ରତିଦିନ କିଛି ନା କିଛି ବୁକ୍ ରିଡ଼ିଂ କରନ୍ତୁ। ନିଜ ପାଠ ପଢ଼ିବା ସହିତ କିଛି ମହାପୁରୁଷମାନଙ୍କ ଜୀବନୀ କିମ୍ବା ଅଟୋବାୟୋଗ୍ରାଫି ପଢ଼ନ୍ତୁ, ଯାହାଦ୍ୱାରା କି ଆମର ମାଇଣ୍ଡ ପାୱାର ବା କନସେନ୍ଟ୍ରେସନ୍ ପାୱାର ବଢ଼ିବ ଏବଂ ଏହାଦ୍ୱାରା କିଛି କାର୍ଯ୍ୟ କରିବା ପାଇଁ ଉତ୍ସାହ ଆସିବ, ଚିନ୍ତାଧାରା ଦୃଢ଼ୀଭୂତ ହେବ ଏବଂ ନିଜ କାର୍ଯ୍ୟରେ ସଫଳତା ମିଳିବ, ଯାହାଦ୍ୱାରା କି ଆମ ମାଇଣ୍ଡରୁ ଖରାପ ବିଚାର ବା ବ୍ୟାଡ଼୍ ଥିଙ୍କିଂ ଏବଂ ଖରାପ କଥା ସବୁ ବାହାରିଯିବ ଏବଂ ଆମେ ପଜିଟିଭ୍ ହେଇଯିବା। ଆମେ ନେଗେଟିଭ୍ରୁ ପଜିଟିଭ୍ ହେଇଯିବା, ମାଇଣ୍ଡଟା ଟୋଟାଲି ପଜିଟିଭ୍ ହେଇଯିବ। ଯାହାଦ୍ୱାରା କି ପ୍ରତ୍ୟେକ ଦିନ ଚିନ୍ତନ କରନ୍ତୁ, ଭଗବାନଙ୍କ ବିଷୟରେ ଚିନ୍ତନ କରନ୍ତୁ, ନିଜର ଗୋଲ୍ ବିଷୟରେ ଚିନ୍ତନ କରନ୍ତୁ, କିଛି ନୂଆ କରିବା ପାଇଁ ମନ ଭିତରେ ଆସକ୍ତି ଆଣନ୍ତୁ, ଯାହାଦ୍ୱାରା କି ମାଇଣ୍ଡ ପଜିଟିଭ୍ ରହିବ ଏବଂ ନେଗେଟିଭ୍ ଥଟ୍ ସବୁ ଦୂରୀଭୂତ ହୋଇଯିବ। ଏବଂ ନିଜକୁ ସବୁବେଳେ ଭଲ କାର୍ଯ୍ୟରେ ନିୟୋଜିତ କରନ୍ତୁ ଏବଂ କିଛି ପ୍ରତ୍ୟେକ ଦିନ କିଛି ନା କିଛି କାର୍ଯ୍ୟ କରନ୍ତୁ, କିଛି ନା କିଛି କାର୍ଯ୍ୟ କରନ୍ତୁ, କିଛି ନା ସବୁବେଳେ ବିଜି ରୁହନ୍ତୁ, ଭଲ କଥା କୁହନ୍ତୁ, ଠିକ୍ ବିଚାର କରନ୍ତୁ। ସବୁବେଳେ ଜୀବନଟା ଠିକ୍ରେ ହିଁ କଟିବ ଏବଂ ଲାଇଫ୍ ଏବଂ ଜୀବନଟା ସୁମଧୁର ହୋଇଯିବ। ପ୍ରତ୍ୟେକ ଦିନ କିଛି ନା କିଛି ବ୍ୟସ୍ତ ରୁହନ୍ତୁ, ରିଡ଼ିଂ କରନ୍ତୁ, ଲେଖନ୍ତୁ ଏବଂ କାର୍ଯ୍ୟରେ ନିୟୋଜିତ କରନ୍ତୁ। ଦେଖିବେ ସାଙ୍ଗମାନେ, ଆଉ ମାଇଣ୍ଡ ବ୍ରେନ୍ ପାୱାର ବଢ଼ିବ ଏବଂ କାର୍ଯ୍ୟ କରିବା ପାଇଁ କ୍ଷମତା ଆସିବ। ଆଉ କ'ଣ ହେବ ନା ଆମର ମାଇଣ୍ଡରୁ ନେଗେଟିଭ୍ ଥଟ୍ ଦୂରୀଭୂତ ହୋଇକି ପଜିଟିଭ୍ ଥିଙ୍କିଂ ବା ପଜିଟିଭ୍ ଥଟ୍ ସବୁବେଳେ ଆସିବ ଏବଂ ଆପଣମାନେ ପଜିଟିଭ୍ ହେଇଯିବେ। Thank you.